ପିଲାମାନେ ଆଜିକାର କାଳାଂଶ ହେଉଛି ସଂସ୍କୃତ କାଳାଂଶ। ଏଇ ସଂସ୍କୃତ କାଳାଂଶର ଆମେ ଆଗରୁ ପଢ଼ିଥିଲେ ପୁରୁଷହ। ଆଜି ଆମେ ପଢ଼ିବା ତ୍ରୟୋଦଶ ପାଠର ବଚନ। ଆଜି ଆମେ ବଚନ ପଢ଼ିବା। ଆମେ ଓଡ଼ିଆରେ ଅଛି ବଚନ ନାମ ହେଉଛି ସଂଖ୍ୟା। ବଚନ ନାମ ସଂଖ୍ୟା ଓଡ଼ିଆରେ ଅଛି ଏକ ବଚନ ବହୁବଚନ ଦୁଇ ପ୍ରକାର ବଚନ ଅଛି। କିନ୍ତୁ ଆମେ ସଂସ୍କୃତରେ ଆଜି ପଢ଼ିବା ତିନି ପ୍ରକାର ବଚନ। ବଚନ ତ୍ରିବିଧ। ଆଜି ଆମେ ବଚନ ବିଷୟରେ ଓଡ଼ିଆରେ ଆମେ ପଢ଼ିସାରିଛନ୍ତି। ଓଡ଼ିଆରେ ଦୁଇ ପ୍ରକାର ବଚନ ଅଛି କିନ୍ତୁ ସଂସ୍କୃତରେ ଆମେ ତିନି ବଚନ ପଢ଼ିବା। ବଚନ ହେଉଛି ତ୍ରିବିଧ। ଆଜି ଆମେ ସେଇ ବଚନ ବିଷୟରେ ମୁଁ ପଢ଼ାଇବାକୁ ଯାଉଛି। ପିଲାମାନେ ମୋର ସବୁ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଛ, ଭଲ ଭାବରେ ଦେଖୁଥିବ। ମୁଁ ସବୁ ବିଷୟ ପଢ଼ାଉଛି, ସାହିତ୍ୟ ମଧ୍ୟ ପଠାଇକି ଛାଡ଼ିଛି ତମମାନଙ୍କ ପାଖକୁ। ଆଜି ସଂସ୍କୃତ କାଳାଂଶ ସଂସ୍କୃତ ପଢ଼ାଉଛି, ଭଲ ଭାବରେ ଶୁଣିବ ଆଉ ମୋତେ ଫୋନ୍ କରି ପଚାରିବ। ଆଉ ସମସ୍ତେ ସୁସ୍ଥ ରହିବ ବୋଲି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ଆମେ ପଢ଼ିବା ତ୍ରୟୋଦଶ ପାଠ ବଚନ। ବଚନ ନାମ ସଂଖ୍ୟା। ବଚନ ମାନେ ସଂଖ୍ୟା। ବଚନ କତିବିଧ। ବଚନ ହେଉଛି ତ୍ରିବିଧ, ଏକ ବଚନ ଦ୍ୱିବଚନ ବହୁବଚନ। ସେମାନେ ଆମେ ମୁଁ ବିଷୟଟାକୁ ପଢ଼ୁଛି, ସମସ୍ତେ ବହି ଖୋଲିବା ଆଉ ବିଷୟଟା ମୁଁ ପଢ଼ୁଛି ସେଇଟାକୁ ଶୁଣିବା। ବଚନ ମାନେ ସଂଖ୍ୟା। ବଚନ ହେଉଛି ତ୍ରିବିଧ, କ'ଣ ନା ଏକ ବଚନ ଦ୍ୱିବଚନ ବହୁବଚନ। ବଚନ ନାମ ସଂଖ୍ୟା। ବଚନ ତ୍ରିବିଧ, ଏକ ବଚନ ଦ୍ୱିବଚନ ବହୁବଚନ ଚ। ଯତ୍ର ଏକ ସଂଖ୍ୟା ଅସ୍ତି ତ ଏକ ବଚନ, ଯଥା ରାମଃ ତ୍ୱମ୍ ଅହମ୍ ଫଲମ୍ ପୁସ୍ତକମ୍ ନାରୀ ମାଲା ମୁଦ୍ରା ଗ୍ରାମ ବିଦ୍ୟାଳୟ। ଇଏ ହେଉଛି ତୁମର ଏକ ବଚନ। ଯତ୍ର ସଂଖ୍ୟାଦ୍ୱୟସ୍ୟ ଜ୍ଞାନମ୍ ଭବତି ତତ୍ ଦ୍ୱିବଚନ। କ'ଣ ଏକ ବଚନ ପ୍ରଥମେ ବୁଝିପାରିଲ, ଏକ ବଚନ କାହାକୁ କହିଲେ? ଯତ୍ର ଏକ ସଂଖ୍ୟା ଅସ୍ତି ତତ୍ ଏକ ବଚନ। ଦ୍ୱିବଚନ କାହାକୁ କହିଲେ? ଯତ୍ର ସଂଖ୍ୟାଦ୍ୱୟସ୍ୟ ଜ୍ଞାନମ୍ ଭବତି ତତ୍ ଦ୍ୱିବଚନ, ଯଥା ରାମ ଆବାଂ ଫଲେ ବାଲିକେ ଆଚାର୍ଯ୍ୟେ ମୁଦ୍ରେ ତୌ ବାଲକୌ ବିହଙ୍ଗୌ। ଇଏ ଥିଲା ତମର ଦ୍ୱିବଚନ। ତିନିବଚନ ବା ବହୁବଚନ କାହାକୁ କୁହାଯାଏ? ତ୍ରିବିଚନ ନାହିଁ, ଏକବଚନ ଦ୍ୱିବଚନ ବହୁବଚନ। ବହୁବଚନ କାହାକୁ କୁହାଯାଏ? ଯତ୍ର ସଂଖ୍ୟାଦ୍ୱୟା ଅଧିକ ଜ୍ଞାନ ଭବତି ତତ୍ ବହୁବଚନ, ଯଥା ବାଳକାଃ ବାଳିକାଃ ଭବନ୍ତଃ ତେ ତା ଫଲାନି ପୁସ୍ତକାନି ବୟମ୍ ଜୁୟମ୍। ଇଏ ଥିଲା ତମର ବଚନ ବିଷୟର ଖାକ। ତାପରେ ବଚନ କିଂ ନାମ ବଚନ ନା ବଚନ ନାମ ସଂଖ୍ୟା। ବଚନ କତିବିଧ, ବଚନ ତ୍ରିବିଧ, ଯଥା ଏକ ବଚନ ଦ୍ୱିବଚନ ବହୁବଚନ ଚ। ବଚନ ହେଉଛି ତିନି ପ୍ରକାର, ଏକ ବଚନ ଦ୍ୱିବଚନ ଆଉ ବହୁବଚନ ମଧ୍ୟ। କିଂ ନାମ ଏକ ବଚନ ସୋଦାହରଣ ପ୍ରତିପାଦୟତ ନା ଯତ୍ର ଏକ ସଂଖ୍ୟା ଅସ୍ତି ତତ୍ ଏକ ବଚନ, ଯଥା ରାମଃ ତ୍ୱମ୍ ଅହମ୍ ଫଲମ୍ ନାରୀ। କିଂ ନାମ ଦ୍ୱିବଚନ ସୋଦାହରଣ ପ୍ରତିପାଦୟତ ଯତ୍ର ସଂଖ୍ୟାଦ୍ୱୟ ଜ୍ଞାନମ୍ ଭବତି ତତ୍ ଦ୍ୱିବଚନମ୍, ଯଥା ରାମ ଆବାଂ ଫଳେ ବାଳିକେ ମୁଦ୍ରେ ବାଳିକା। ଯେଉଁଠାରେ ଦୁଇଟି ସଂଖ୍ୟା ବୁଝାଏ ତାକୁ ଦ୍ୱିବଚନ, ଯଥା ଦୁଇଟି ରାମ ଆମେ ଦୁଇଜଣ, ଫଳ ଦୁଇଟି ଫଳ, ବାଳିକା ଦୁଇଟି ଦୁଇ ଟଙ୍କା। ଏସବୁ ଯେଉଁଠି ଥିବ, ଦୁଇଟି ଯେଉଁଠି ଥିବ ସେଇଟା ହେବ ଦ୍ୱିବଚନ। ସେହିଭଳି କିଂ ନାମ ବହୁବଚନ ସୋଦାହରଣ ସପ୍ରତିପାଦୟତ ଯତ୍ର ସଂଖ୍ୟାଦ୍ୱୟ ଅଧିକ ଜ୍ଞାନ ଭବତି ତତ୍ ବହୁବଚନ, ଯଥା
ବାଳକାହା ବାଳିକାହା ଭବନ୍ତଃ। ଏହି ହେଉଛି ତମର ବହୁବଚନ। ଯେଉଁଠାରେ ଦୁଇ ସଂଖ୍ୟାରୁ ଅଧିକ ବୁଝାଏ ତାକୁ ବହୁବଚନ କହନ୍ତି। ତଥା ବାଳକମାନେ ବାଳିକାମାନେ ଆପଣମାନେ ସେମାନେ ଏଗୁଡ଼ିକ ହେଉଛି ତମର କ'ଣ ନା ବହୁବଚନରେ ତମର ଯାଉଛି। ତାପରେ ଆସିଲା ତାପରେ ତମର ଏଇଟା ଦେଲା ଅଭ୍ୟାସ ପ୍ରଶ୍ନ। ଅଭ୍ୟାସ ପ୍ରଶ୍ନ ମୁଁ ତୁମକୁ ପଢ଼େଇଲା ମାଧ୍ୟମରେ ଅଭ୍ୟାସ ପ୍ରଶ୍ନ ବି କରାଇଦେଲି। କିଂ ନାମ ବଚନମ୍, ବଚନମ୍ ନାମ ସଂଖ୍ୟା, ବଚନମ୍ କତିବିଧମ୍, ବଚନମ୍ ତ୍ରିବିଧମ୍, କ'ଣ କ'ଣ ନା ଏକ ବଚନ, ଦ୍ୱିବଚନ, ବହୁବଚନ, କିଂ ନାମ, କିଂ ନାମ ଏକ ବଚନମ୍, କିଂ ନାମ ଏକ ବଚନ, ତତ୍ର ଏକ ସଂଖ୍ୟା ଅସ୍ତି ତତ୍ ଏକ ବଚନ, ଯଥା ରାମ ତୋମ ଏଗୁଡ଼ିକ ଥିଲା। କିଂ ନାମ ଦ୍ୱିବଚନ, ଯତ୍ର ସଂଖ୍ୟା ଦ୍ୱୟସ୍ୟ ଜ୍ଞାନମ୍ ଭବତି ତତ୍ ଦ୍ୱିବଚନ। ତାପରେ କିଂ ନାମ ବହୁବଚନ, ଯତ୍ର ସଂଖ୍ୟା ଦ୍ୱୟା ଅଧିକ ଜ୍ଞାନମ୍ ଭବତି ତତ୍ ବହୁବଚନ। ଇଏ ଥିଲା ତୁମର ଆଜିକାର ପାଠ। ଆଜିକାର ପାଠରେ ତୁମେ ବଚନମ୍ ତ୍ରୟୋଦଶ ପାଠ ଖୋଲିବା ଆଉ ଭଲ ଭାବରେ ମନ ଦେଇ ଶୁଣିବା। ଏଠାରେ ଆଜିକାର କାଳାଂଶ ଏଠୁ ଶେଷ ହେଲା।